ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତ। ଏ ଅଧ୍ୟାୟରେ ଆଉ ଗୋଟେ ନୂଆ ଗପ ନେଇ ଆସୁଛି, ମାଳର ବଚନ। ଥରେ ସେ ହାତରେ ଯେ ପରସା ପାଇଛି, ତା ପାଖରୁ ନିନ୍ଦା, ଘୃଣା, ଈର୍ଷା, ଦୁଃଖ, ଶୋକ, ଭୟ ସବୁକିଛି ଦୂରେଇ ଯାଇଛି। ନିସ୍ତବ୍ଧ ରାତି। ମିନତୀ ଖଟ ଉପରେ ଶୋଇଥାଏ। ହଠାତ୍ ଚିତ୍କାର କରି ଉଠିଲା, "ସାପ, ସାପ, ସାପ! ମୋ ପାଖରେ ସାପ ଗୁଡ଼େଇ ହେଇଯାଉଛି। ମୋ ଶ୍ୱାସ ରୁନ୍ଧି ହେଇଯାଉଛି। ସାପ! କି କୋଉଠି ଅଛ? ମୋତେ ରକ୍ଷା କର, ସାପ!" ପ୍ରଭୁଙ୍କର ଛାୟା ଉଭା ହେଲା। "ମିନତୀ, ତମେ ଏବେ ସବୁ ସୀମା ଉଲ୍ଲଂଘନ କରିଯାଇଛ। ମାଳ ପ୍ରତି ତୁମର ଅତ୍ୟାଚାର ଯଦି ଏମିତି ଜାରି ରହିବ, ତେବେ ତୁମର ମୃତ୍ୟୁ ସୁନିଶ୍ଚିତ।" ସେଦିନ ରାତି ପ୍ରାୟ 11ଟା ହେବ। ମନ୍ଦିର ବେଢ଼ା ଭିତରେ କୋଳାହଳ କମିବାକୁ ଲାଗିଲାଣି। ପଣ୍ଡା ପୂଜାରୀମାନେ ନିଜ ନିଜ ଘରକୁ ବାହାରିଲେଣି। ନନ୍ଦୀ ଗୋସାଇଁ ଘରକୁ ଗଲାବେଳେ ଦେଖିଲେ, ଜଣେ ବିଧବା ନାରୀ ମନ୍ଦିର ଭିତରେ ବହୁତ ଦୂରରେ ଚୁପ୍ ହେଇ ବସିଛନ୍ତି। ନନ୍ଦୀ ଗୋସାଇଁ ଯେତେବେଳେ ପଚାରି ବୁଝିବା ପାଇଁ ତାଙ୍କ ପାଖକୁ ପହଞ୍ଚିଲେ, ମହିଳା ଜଣକ ତାଙ୍କୁ ଦେଖି କହିଲେ, "ଗୋସାଇଁ, ନମସ୍କାର। ଆପଣଙ୍କ ଅପେକ୍ଷାରେ ହିଁ ଥିଲି। ଯାହା ହଉ, ଆପଣ ମିଳିଗଲେ। କ'ଣ ମୋତେ ଚିହ୍ନି ପାରୁନାହାନ୍ତି?" ନନ୍ଦୀ ଗୋସାଇଁ ଅବାକ ହେଇ ତାଙ୍କ ମୁହଁକୁ ଚାହିଁ ରହିଲେ। "କିଏ? ଓ ମାଳ କି? ଏତେ ଦିନ ହେଲା ତୋର ଦେଖା ନଥିଲା। କ'ଣ ସବୁ ଭଲ ତ?" ମାଳ କାନ୍ଦି କାନ୍ଦି କହିଲା, "ଭଲ ଆଉ କ'ଣ ଗୋସାଇଁ? ମୁଁ ତ ହତଭାଗିନୀ। ବାହାଘର 2 ମାସ ପରେ ସ୍ୱାମୀ ଚାଲିଗଲେ। ଶାଶୁଘର ଲୋକ ମୋତେ ଘରୁ ବାସନ୍ଦ କରିଦେଲେ। ଯାହା ନାହିଁ ତାହା କହିବାକୁ ଲାଗିଲେ। ନିନ୍ଦା ଅପମାନ ସହି ନପାରି ଭାବିଲି ଶାଶୁଘର ଛାଡ଼ି ଚାଲିଯିବି। ଯିବି ବା କୁଆଡ଼େ? ବାପା ଘରେ ଯେପର୍ଯ୍ୟନ୍ତ ବାପା ମା ଥିବେ, ସେ ପର୍ଯ୍ୟନ୍ତ ବାପଘର ଝିଅମାନଙ୍କ ପାଇଁ ଆଶା ଆଉ ଭରସା।" ମାଳଠାରୁ ଏ ଦୁଃଖ କଥା ଶୁଣି ଗୋସାଇଁ କହିଲେ, "କ'ଣ ବାପା ମା ବି?" ମାଳ କହିଲା, "ହଁ ଗୋସାଇଁ, ବାପା ମା ଚାଲିଗଲେ। ସେମିତି ସବୁ କିଛି ଦୁଃଖ ମୋ ଉପରେ ଅଜାଡ଼ି ହେଇଗଲା। କ'ଣ କରିବି, କୁଆଡ଼େ ଯିବି? ସେଦିନ ରାତିରେ ପ୍ରାଣ ହାରିବାକୁ ରେଲୱେ ଷ୍ଟେସନ ଆଡ଼କୁ ଗଲି। ମରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୋ କାନ୍ଧ ଉପରେ କାହାର ଗୋଟେ ହାତ ଆସି ପଡ଼ିଲା। ପଛରୁ ଡାକ ଶୁଭିଲା, 'ମାଳ, ତୁ ଏଠି?' ବୁଲି ଦେଖିଲି, ମୋ ଭାଇ ଷ୍ଟେସନରେ ମୋତେ ଘରକୁ ନେବାକୁ ଆସିଛନ୍ତି। ଭାଇଙ୍କୁ ଦେଖି ମୁଁ କାନ୍ଦି କାନ୍ଦି କୁଣ୍ଢେଇ ପକେଇଲି। ମନରେ ଗୋଟେ ଆଶା ଥିଲା, ଯାହା ହଉ, ଏବେ ହିଁ ନିନ୍ଦା ଅପବାଦରୁ ମଣିଷ ବଞ୍ଚିଯିବ।" ମାଳ କାନ୍ଦି କାନ୍ଦି କହୁଥାଏ, "କୁହନ୍ତିନି ଗାତରୁ ଯାଇ ନରକରେ ପଡ଼ିବା, ମୋ ଅବସ୍ଥା ସେଇଆ ହେଇଗଲା।" ଗୋସାଇଁ ପଚାରିଲେ, "କ'ଣ ହେଲା?" ମାଳ ଚୁପ୍ ରହିଲା। କହିଲା, "ରହିଯାଅ ଗୋସାଇଁ, ଏବେ ଏଇ ବାଟ ଦେଇ ସେବାୟତମାନେ ଯିବେ।" ଦେଖୁ ଦେଖୁ କିଛି ସେବାୟତ ସେଇ ବାଟ ଦେଇ ଆସିଲେ ଆଉ ପଚାରିଲେ, "କ'ଣ କିଓ ନନ୍ଦୀ ଗୋସାଇଁ, ରାତି ଏତେ ହେଲାଣି, ଘରକୁ ଯିବନି କି?" ନନ୍ଦୀ ଗୋସାଇଁ କହିଲେ, "ହଁ ହଁ, ଯିବି ଯିବି, ଆପଣମାନେ ଯାଆନ୍ତୁ।" ସେବାୟତମାନେ ଚାଲିଗଲେ। ନନ୍ଦୀ ଗୋସାଇଁ ପଚାରିଲେ, "ମାଳ, ତମେ କେମିତି ଜାଣିଲ ଏଇ ବାଟ ଦେଇ ସେବାୟତମାନେ ଯିବେ ବୋଲି?" ମାଳ ହସି ହସି କହିଲା, "ମୋତେ ସବୁକିଛି ଆଗରୁ ଜଣାପଡ଼ିଯାଏ ଗୋସାଇଁ। କ'ଣ କ'ଣ ଘଟିବାକୁ ଯାଉଛି, ସବୁ ଯେମିତି ମୋ ଆଖି ଆଗରେ ଛାଇ ପରି ଚାଲି ଆସେ।" ଗୋସାଇଁ ପଚାରିଲେ, "ଆରେ, ଗାତରୁ ଯାଇ ନରକରେ ପଡ଼ିବା ମାନେ?" ମାଳ କହିଲା, "ଭାଇ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭାଉଜ ମୋତେ ଦେଖିପାରନ୍ତିନି। କିନ୍ତୁ ମୋର ଆଉ ରାହା ନଥିଲା। ଜୀବନ ହରାଇବାକୁ ବସିଲେ ତ ପାରିଲିନି। ଘର ଗୋଟାକର କାମ, ବାସନ ମଜା, ଲୁଗା କଚା ଭାଉଜ ମୋ ଦ୍ୱାରା କରନ୍ତି ଆଉ ରାତିରେ ଖାଇବାକୁ ମୋ ପାଇଁ ବାଢ଼ି ଦେଇଥାନ୍ତି। ଯେତେବେଳେ ମୁଁ ଖାଇବାକୁ ବସେ ତ ଦେଖେ ଖାଲି ବାସନ ଘୋଡ଼ା ହେଇଥାଏ। ପାଣି ପିଇ ସବୁ ରାତିରେ ଶୋଇପଡ଼େ।" "ଏତେ ନିର୍ଦ୍ଦୟୀ ତମ ଭାଉଜ?" ନ କହିବା କଥା, ନନ୍ଦୀ ଗୋସାଇଙ୍କ ପାଟିରୁ ବାହାରିଗଲା। ମାଳ କହିଲା, ସବୁକିଛି ଗୁହାରି ନେଇ ଯେବେ ଶ୍ରୀମନ୍ଦିରରେ ପହଞ୍ଚିଲି, କିଛି ବିଧବା ସ୍ତ୍ରୀ ଲୋକ ମୋତେ ଦେଖି କହିଲେ, ଆଲୋ ଆଲୋ, ଇଏ ନୂଆ ମୁହଁଟି କିଏ? ଆକୁ ତ କେବେ ମନ୍ଦିର ଦେଖିନି। ଯାଉ, ଦିଅ ପାଇଁ ମାଳ ଗୁନ୍ଥିବାକୁ ଲୋକ ଦରକାର ଥିଲା। ଆଲୋ ହେଇ, ତତେ ଫୁଲ ଗୁନ୍ଥି ଆସେଟି? ମାଳ ଉତ୍ତର ଦେଲା, ହଁ ମୋ ନାନୀ, ଆସେ। ସ୍ତ୍ରୀ ଲୋକ ଜଣକ କହିଲେ, ଆଲୋ ଆଲୋ, ଇଏ ଝିଅଟା ତ ଆସୁ ଆସୁ ସମ୍ପର୍କର ଡୋରିରେ ମୋତେ ବାନ୍ଧିଦେଲା। ହଉ, ଆଉ ଡେରି ନକରି କାମରେ ଲାଗିଯା। ସେଦିନଠାରୁ ମାଳ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲା। ମାଳ ଏସବୁ କଥା ଖୁସି ହେଇ ଗୋସାଇଙ୍କ ଆଗରେ କହିଲା ବେଳେ ଗୋସାଇ ଲକ୍ଷ୍ୟ କଲେ, ଏତେ ଦୁଃଖ ଥାଇ ବି ମାଳ ଏତେ ଖୁସି କେମିତି? ମାଳ କହିଲା, କ'ଣ ଗୋସାଇ ଭାବୁଛ ନା ମୁଁ ଏତେ ଖୁସି କ'ଣ ପାଇଁ? ମୋ ଜୀବନରେ ଖୁସିର ଲହର ଆରମ୍ଭ ହେଇଗଲା। ଥରେ ପ୍ରଭୁଙ୍କ ପାଇଁ ଫୁଲ ଗଜରା ଗୁନ୍ଥିଲା ବେଳେ ମାଳର ହାତରେ ଛୁଞ୍ଚିଟେ ଫୁଟିଗଲା ଆଉ ଧଳା ଲୁଗାଟା ତାର ଲାଲ ହେଇଗଲା। ମାଳ ଯେବେ ଘର ଆସି ପହଞ୍ଚିଲା, ଦେଖିଲା ଖୋଡ଼ା ହେଇଥିବା ବାସନ ଭିତରୁ ମହାପ୍ରସାଦର ବାସ୍ନା। ଖୋଲି ଦେଖିଲା ବେଳକୁ ଅନ୍ନ, ଡାଲି, ବେସର, ମହୁର, କ୍ଷୀରା ଏମିତି କେତେ କ'ଣ ଥୁଆ ହେଇଛି। ବହୁତ ଭୋକ ଲାଗୁଥିଲା ତାକୁ। ଆନନ୍ଦରେ ଖାଇଦେଇ ଶୋଇଗଲା। ନିଦରେ ତାକୁ ଏମିତି କିଛି ଅନୁଭବ ହେଲା ଯେ କେହି ଜଣେ ଆସି ତା ହାତକୁ ଆଉଁସି ଦେଉଛି। ସେ ହଠାତ୍ ନିଦରୁ ଉଠିଯାଇ ଦେଖିଲା କେହି କୁଆଡ଼େ ନାହାନ୍ତି। ସକାଳେ ଉଠି ଭାଉଜଙ୍କୁ କହିଲା, ଭାଉଜ, ମହାପ୍ରସାଦ ସବୁ କୋଉଠୁ ଆସିଲା? ଭାଉଜ ତ ଜାଣିଛି ଖାଲି ବାସନ ସବୁଦିନ ଭଳି ମାଳ ପାଇଁ ଥୋଇ ଦେଇଥାଏ ଆଉ ମାଳ ସବୁଦିନ ପାଣି ପିଇକି ଶୋଇପଡ଼େ। କିନ୍ତୁ ଆଜି ଖାଲି ବାସନ ଭିତରେ ମହାପ୍ରସାଦ କୋଉଠୁ ଆସିଲା? ମିନତୀ କହିଲା, ଆଲୋ, ମୋ ସହିତ କ'ଣ ମଜା ଖେଳୁଛି କି? କହିଦେଉଛି, ଯଦି ତୋର ଭାଇ ଆଗରେ ସବୁ କଥା କହିଦେଉ ନା, ତାହେଲେ ତତେ ଘରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ମିଳିବନି। ମାଳର ଭାଇ ଠିକ୍ ସେଇ ସମୟରେ ଘରକୁ ପଶି ଆସିଲେ। ତାଙ୍କୁ ଦେଖି ମିନତୀ କହିଲା, ଆରେ ମାଳ, ତମ ପାଇଁ ମୁଁ ମହାପ୍ରସାଦ ରଖିଥିଲି। କେତେ କଷ୍ଟ ତମେ କରୁଛ କହିଲ? ଯଦି ଭଲରେ ଦିଟା ତମେ ନ ଖାଇବ, କେମିତି ହବ କହିଲ? ମାଳର ଭାଇ ଖୁସି ହେଇ ମାଳକୁ କହିଲେ, ଦେଖିଲୁ ମାଳ, ତୋ ଭାଉଜ ତୋତେ କେତେ ଭଲ ପାଉଛି। ମାଳ ଖୁସି ହେଇ ସେଠୁ ଚାଲିଗଲା। ତାପରଠାରୁ ସବୁଦିନ ରାତିରେ ଖାଲି ବାସନରେ ମହାପ୍ରସାଦ ମାଳ ପାଇଁ ଥୁଆ ହେଇକି ଥାଏ ଆଉ ମାଳ ଖୁସି ହେଇ ପ୍ରଭୁଙ୍କ ନାମ ନେଇ ତାକୁ ଖାଇଦିଏ। ନନ୍ଦୀ ଗୋସାଇ ଯେବେ ମାଳକୁ ପଚାରିଲେ, ଏସବୁ କ'ଣ ପ୍ରଭୁଙ୍କ ଲୀଳା? ମାଳ କହିଲା, ହଁ ମୋ ଗୋସାଇ, ଏତେ ଏତେ ଦୁଃଖ ପାଇଲା ପରେ ଏସବୁ ଖୁସି କେବଳ ମୋର ଆରାଧ୍ୟ ଦେବତା କାଳିଆ ପାଇଁ ସମ୍ଭବ ହେଇପାରିଛି। ବେଳେବେଳେ ତ ଦିଅଙ୍କ ହାତ ସହିତ ସୁନା ଶଙ୍ଖା ହାତ ବି ମୁଁ ସ୍ୱପ୍ନରେ ଦେଖେ। ସେଇଟା ମା ଲକ୍ଷ୍ମୀଙ୍କର ହାତ। ଆହା, କି ସୁନ୍ଦର, କି କୋମଳ ହାତ! ମୋ କାମରେ ଖୁସି ହେଇ ବାବୁନା ପଣ୍ଡା ମୋତେ ଗୋଟେ କମ୍ବଳ ଦେଇଥିଲେ। ତାଙ୍କୁ ବି ମୋ ଭାଉଜ ମୋଠୁ ଛଡ଼େଇ ନେଇ ମୋତେ ଗୋଟେ ଚିରା କମ୍ବଳ ଘୋଡ଼େଇବାକୁ ଦେଲେ। ଯେତେବେଳେ ମୁଁ ବିଛଣା ପାଖକୁ ଗଲି, ଦେଖିଲି ଯେ ସେ ଚିରା କମ୍ବଳଟା ପୁରା ନୂଆ ପରିକା ଦିଶୁଛି। ମୁଁ ବୁଝିଗଲି, ଏସବୁ ଲୀଳା କେବଳ ସେଇ କାଳିଆର, ଯାହାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଥିଲି। ସେ ଆଜି ମୋତେ ବଞ୍ଚେଇ ଦେଇଛନ୍ତି। ଭାଉଜଙ୍କ ଅତ୍ୟାଚାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦିନେ ରାତିରେ ହଠାତ୍ ଭାଉଜ ଚିତ୍କାର କରି ଉଠିଲେ, ସାପ, ସାପ, ସାପ! ମୋ ପାଖରେ ସାପ ଗୁଡ଼େ ହେଇଯାଉଛି, ମୋ ଶ୍ୱାସ ରୁନ୍ଧି ହେଇଯାଉଛି। ସାପ! କି କୋଉଠି ଅଛ, ମୋତେ ରକ୍ଷା କର, ସାପ! ପରଦିନ ସକାଳୁ ଭାଉଜ ଆସି ମାଳକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। କହିଲେ, ମାଳରେ, ମୋର ଭୁଲ ହେଇଯାଇଛି। ତମକୁ ମୁଁ ବହୁତ ହଇରାଣ କରିଛି, ନିନ୍ଦା ଅପମାନ ଦେଇଛି। ତଥାପି ତମେ ମୋତେ ଭାଉଜ ବୋଲି ଡାକୁଛ। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ। ମାଳ କହିଲା, ଆରେ ଭାଉଜ, ତମେ ମୋ ମା ଭଳି ପରା, ତ ମୋତେ କ'ଣ କ୍ଷମା ମାଗୁଛ? ତମଠାରୁ ମୋର ଆଶୀର୍ବାଦ ଲୋଡ଼ା। ମୋତେ ତୁମେ ତମ ଘରେ ଆଶ୍ରା ଦେଇଛ, ତାଠାରୁ ବଡ଼ ଉପକାର କ'ଣ ହେଇପାରେ? ମାଳର ମୁହଁରୁ ସବୁ କଥା ଶୁଣିଲା ପରେ ଭାଉଜ ବଦଳିଗଲେ। ଧୀରେ ଧୀରେ ସେ ମାଳକୁ ନିଜ ସାନ ଭଉଣୀ ପରି ଦେଖିବାକୁ ଲାଗିଲେ। ଗୋସେଇ କହିଲେ, ଯାହା ହଉ ମାଳ, ତମ ଜୀବନରେ ଖୁସିର ପସରା ମେଲିଗଲା। ମାଳ ଚୁପ୍ ରହିଲା। ନନ୍ଦି ଗୋସେଇ ପୁଣି କହିଲେ, କ'ଣ ହେଲା, ତମେ ଚୁପ୍ ରହିଲ ମାଳ? ରାତି ଯାଇ ସକାଳ ହେବାକୁ ବସିଥାଏ। ଗୋସେଇ ମାଳକୁ ପଚାରିଲେ, ହେଲେ ମାଳ, 3 ବର୍ଷ ହେଲା ତମେ ଥିଲ କୋଉଠି? ଆଜି ଆସି ତମେ ଏସବୁ କଥା କାହିଁକି କହୁଛ? ମାଳ କହିଲା, ଆପଣ କ'ଣ ଭୁଲିଗଲେ ଗୋସାଇଁ? ଆପଣ ତ ସେଇ ଲୋକ ନା, ଯେବେ ମୋର ପାଦ ଶ୍ରୀମନ୍ଦିରରେ ପ୍ରଥମ ଥର ପାଇଁ ପଡ଼ିଥିଲା, ଆପଣ ମୋ ମୁଣ୍ଡରେ ହାତ ବୁଲେଇ କହିଥିଲେ, ଭଗବାନ ତୁମକୁ ସବୁ ସୁଖ ଦିଅନ୍ତୁ। ସେଇ ଆଶୀର୍ବାଦରୁ ମୋର ଜୀବନ ପରିବର୍ତ୍ତନ ହେଲା। ମୁଁ ନିଜକୁ କାଳିଆ ପାଖରେ ସମର୍ପଣ କରିଦେଇଥିଲି। ସେହି ସମୟରେ ମନ୍ଦିର ଦ୍ୱାର ଖୋଲିଲା। ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କଲେ। ସମସ୍ତେ ଦେଖିଲେ ନନ୍ଦୀ ଗୋସାଇ ସେମିତି ବେଢ଼ାରେ ବସି ଗପିବାକୁ ଲାଗିଛନ୍ତି। ଜଣେ ସେବାୟତ କହିଲେ, ଏ ନନ୍ଦୀ ଗୋସାଇ, କ'ଣ ରାତି ସାରା ମନ୍ଦିର ବେଢ଼ାରେ ବସିଛ କି? ଘରକୁ ଯାଇନା? ନନ୍ଦୀ ଗୋସାଇ ଉତ୍ତର ଦେଲେ, ହଁ ହଁ ନନା, ଏଇ ମାଳ ଦେଖାହେଲା ତ, ତାରି ସହିତ ବସି ଗପୁଛି। ସକାଳେ କେତେବେଳେ ହେଇଗଲା ଜାଣିପାରିଲିନି। ସେପଟରୁ ଆଉ ଜଣେ ସେବାୟତ କହିଲେ, ମାଳ, ଏ ନନ୍ଦୀ ଗୋସାଇ, ମାଳ ପା ଗାଳି ଧକ୍କାରେ 3 ବର୍ଷ ପୂର୍ବରୁ ଚାଲିଗଲାଣି। ଏକଥା ଶୁଣି ଯେତେବେଳେ ନନ୍ଦୀ ଗୋସାଇ ବୁଲି ଦେଖିଲେ, ମାଳ ବସିଥିବା ଜାଗାରେ ଗୋଟେ ଫୁଲ ପାଖୁଡ଼ା ଥୁଆ ହେଇଛି। ପ୍ରଭୁଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ନନ୍ଦୀ ଗୋସାଇ ଦୁଃଖ ଭରା କଣ୍ଠରେ କହିଲେ, ହେ ପ୍ରଭୁ ଜଗନ୍ନାଥ, ତମେ ତମେ ଭକ୍ତର ସାହା ଓ ଭରସା, ମାଳର ଆତ୍ମାକୁ ମୁକ୍ତି ମିଳୁ। ଏଇ କଥା କହି ପଡ଼ିଥିବା ଫୁଲକୁ ଉଠେଇ ଗୋସାଇ ମନ୍ଦିର ଭିତରକୁ ଚାଲିଗଲେ। ଏ ଥିଲା ଆଜିର କାହାଣୀ ମାଳର ବଚନ। ଆଉ ଗୋଟେ କାହାଣୀ ଶୁଣିବେ 9 ଦିନର 9 କାହାଣୀରେ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।